କେନ୍ଦ୍ରାପଡ଼ାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ପ୍ରାର୍ଥୀ। ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଅସୁସ୍ଥ ପ୍ରାର୍ଥୀ ଦେବ ପ୍ରକାଶ ଅଗ୍ରୱାଲଙ୍କ ନାମାଙ୍କନ ପତ୍ର ଦାଖଲକୁ ନେଇ ଲୋକମାନଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଥିଲା, ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ଡାଇଲଗ ଶୁଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ସେତିକି ଅପେକ୍ଷା ରହିଥିଲା। କେନ୍ଦ୍ରାପଡ଼ାରେ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସପ୍ତମ ଦିନରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର 2 ଜଣ ସାଂସଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପୂର୍ବାହ୍ନରେ ବଳଦେବ ଜୀଉଙ୍କ ଦର୍ଶନ କରି ତିନି ମୁହାଣ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିଭଳି କଂଗ୍ରେସର ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ହଜାର ହଜାର ସମର୍ଥକମାନଙ୍କ ସହ ରିଟର୍ଣ୍ଣ ଅଫିସରେ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏଠି ମଧ୍ୟ ନେତାମାନେ ବୟାନବାଜିରୁ ପଛେଇ ନଥିଲେ। ଏକ ଭୟଙ୍କର ବନ୍ୟା ଆସୁଛି, ଯାହାକି ଶାସନରେ ଥିବା ଲୋକମାନଙ୍କୁ ଭସେଇ ଦେବ ବୋଲି ବିଜେଡି ପ୍ରାର୍ଥୀ ବିଜୟ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଥିଲେ। ତେବେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିଜେଡି ତାଙ୍କ ସହିତ ଓ ତାଙ୍କ ପରିବାର ସହିତ ବିଶ୍ୱାସଘାତକତା କରିଛି ବୋଲି କହିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପୁନର୍ବାର ମାଟି ଓ ପାର୍ଟି କଥା ଉଠାଇଥିଲେ। ଏହା ବ୍ୟତୀତ କଂଗ୍ରେସର ଜୟନ୍ତ ମହାନ୍ତି, ଅଂଶୁମାନ ମହାନ୍ତି, ବିଜେପିର ଦୋଳ ଗୋବିନ୍ଦ ପ୍ରଧାନ, ଅଲେଖ ଚନ୍ଦ୍ର ଜେନା, ସୁନାକର ବେହେରା, ବିଜୟ ପ୍ରଧାନ, ବିଜେଡିର ପ୍ରତାପ ଦେବ, ଧ୍ରୁବ ସାହୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ କେନ୍ଦ୍ରାପଡ଼ା ଲୋକସଭା ଓ ଜିଲ୍ଲାର ପାଞ୍ଚଗୋଟି ବିଧାନସଭା ଆସନ ପାଇଁ ସର୍ବମୋଟ 18 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବ୍ୟତୀତ ବହୁଜନ ସମାଜ ପାର୍ଟି, ରାଷ୍ଟ୍ରୀୟ ସ୍ୱାଧୀନ ମୋର୍ଚ୍ଚା, ମଜଦୁର ବିକାଶ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ସୁରକ୍ଷା ପାଇଁ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମସ୍ତ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ମୁଁ ଏବଂ ମୋ ସାଙ୍ଗରେ ଆସିଥିବା ସମସ୍ତ ମୋର ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ନିର୍ବାଚନ ଜିତୁ ବୋଲି ମନରେ ଦୃଢ଼ ବିଶ୍ୱାସ। ତ୍ରିମୁଖୀ ହେଉ କି ଚୌମୁଖୀ ହେଉ କି ପଞ୍ଚମୁଖୀ ହେଉ, ନିର୍ବାଚନ ନିଶ୍ଚିତ ଭାବରେ ଜିତୁ ମନରେ ବିଶ୍ୱାସ। ରଣନୀତି ମୁଁ 14 ମସିହାରୁ ନିର୍ବାଚନରେ ହାରିସାରିଲା ପରେ ସ୍ଥିର କରିସାରିଛି। ସେ ରଣନୀତି ହେଲା ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କ କାର୍ଯ୍ୟକ୍ରମ ସହିତ ରହିବା, ସାଂସ୍କୃତିକ, ସାମାଜିକ, ରାଜନୈତିକ, ସ୍ୱାସ୍ଥ୍ୟଗତ, କ୍ରୀଡ଼ା ସବୁ କ୍ଷେତ୍ରରେ ତୁମେ ସାମିଲ ହେବ। ଇଏ ଏକ ଭୟଙ୍କର ବନ୍ୟା। ଯେଉଁମାନେ ଶାସନ ଗାଦିରେ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଘର ବୁଡ଼େଇବ, ତାଙ୍କ ଘର ଭାସିବ। ମହାକାଳପଡ଼ାରେ ଯେଉଁ ଆଜି ନିର୍ବାଚନ ହେବାକୁ ଯାଉଛି ସାରା ଓଡ଼ିଶାରେ, ମହାକାଳପଡ଼ାରେ ଏ ନିର୍ବାଚନ ପରେ ନିଶ୍ଚିତ ଭାବରେ ବିଜେପି ସରକାରକୁ ଆସିବ, ମହାକାଳପଡ଼ାର ବିକାଶ ହେବ। ଲୋକଙ୍କର ବାର୍ତ୍ତା ହେଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ ଆଉ ଲୋକଙ୍କ ମୁହଁରେ କେମିତି ହସ ଫୁଟିବ। ଦରଦାମ ଏବଂ କୃଷକ ସରକାର, ତାର କଡ଼ା ବିରୋଧ କରିବା ପାଇଁ ଏକ ଜନ ଆନ୍ଦୋଳନ କରିବା ପ୍ରତିବଦ୍ଧତା ନେଇକି ମୁଁ ପାଟକୁରା ଜନମତର ଆଶୀର୍ବାଦ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।